नमस्कार न्यूज 7 को स्वागत करछि मु पल्लवी पेंसिल मुनरे शिवलिंग जटणी रे बास करथबा ईश्वर राव शिवरात्रि उपलक्षे पेंसिल मुनरे शिवलिंग तयारी करी चर्चा को आसी छंती पेंसिल मुनरा उच्चता 18 सेंटीमीटर थिबा बेले 2 मिलीग्राम रो बोतल भितरे अध इंच पथर रे शिवलिंग को निर्माण करछंती शिवलिंग तयारी करबा को ईश्वर को 4 दिन लागिथिला स्वल्प खर्च रे नुवा नुवा कार्य करी कला माध्यम रे समाज को वार्ता देछंती मु एबे शिवरात्रि पै मु गडे दिटा काम करथिली ଗୋଟେ ହେଉଛି ପେନ୍ସିଲ୍ ମୁନ ଉପରେ ଗୋଟେ ଶିବ ମନ୍ଦିର ଶିବ ଲିଙ୍ଗଟା କରିଥିଲି ତା ହାଇଟ୍ ହେଉଛି 1/2 ସେଣ୍ଟିମିଟର କମ୍ ରହିବ ତାପରେ ସେଇଟା କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା ଆଉ ଗୋଟେ କାମ ହେଉଛି ଆମର ଯେଉଁ ବୋତଲ ଭିତରେ ଶିବଲିଙ୍ଗ ସେଇଟା ହେଉଛି ଆମର ଯେଉଁ କଢ଼ି ପତ୍ରରେ ତିଆରି ସେଇଟା ଇଏ କାମ କରିବା ଯେଉଁ ଏହାର ହାଇଟ୍ ହେଉଛି 1/2 ଇଞ୍ଚ ଆଉ ଏ କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା ଆଉ ଏଇଟା ହେଉଛି ଆମର ଯେଉଁ ଛୋଟ 2 ml ବୋତଲ ଭିତରେ ମୁଁ କରିଛି ତାର ହୋଲ୍ଟା ହେଉଛି ବହୁତ ଛୋଟ ତଥାପି ମୁଁ ଏ କାମଟା ମୁଁ କରିଛି ଯେଉଁ ଶିବରାତ୍ରିକୁ ନେଇକି ଆଉ ମୁଁ ଏହା ଭଗବାନ ଶ୍ରୀ ଶିବଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ରହିବ ବୋଲି ମୁଁ ଆଶା କରିଛି ଶିବଲିଙ୍ଗ ନୁହେଁ 100ରୁ ଅଧିକ କାରୁକାର୍ଯ୍ୟ ମଧ୍ୟ ସେ ନିର୍ମାଣ କରିଛନ୍ତି ଶପଥ ନ୍ୟୁଜ୍ .com ରହୁଛି ନମସ୍କାର